କଟକରେ କୋଉଠି କୋଉଠି ମୁଁ ପଇସା ଦେଇଛି ନ ଦେଇଛି ଆପଣ ଭଲ ଭାବରେ ନିଜେ ଜାଣନ୍ତୁ, କଲେକ୍ଟରେଟ ଅଫିସ ଯାଆନ୍ତୁ, ସେଠି ପତା ଲଗାନ୍ତୁ, ତାପରେ ମୋତେ ପ୍ରଶ୍ନ ପଚାରିବେ, ମୁଁ ଆପଣଙ୍କୁ ଜବାବ ଦେବି। ଆପଣମାନେ ତାକୁ ବନଉଛନ୍ତି ନେତା ଅଭିନେତା ଆଇନଜୀବୀ ବୋଲି ଏରେ, ମୁଁ ଜଣେ ନେତା ଆଜ୍ଞା, ଆପଣମାନେ ତାକୁ ବନଉଛନ୍ତି ନେତା ଅଭିନେତା ଆଇନଜୀବୀ ବୋଲି ଏରେ, ବରଂ ଏଠି ପ୍ରତିଦ୍ୱନ୍ଦ୍ୱିତା ହବ ବେଇମାନୀ ଆଉ ସ୍ୱାଭିମାନୀ ସହିତ। କଲେକ୍ଟରେଟ ଅଫିସ ଯାଆନ୍ତୁ, ସେଠି ପତା ଲଗାନ୍ତୁ, ତାପରେ ମୋତେ ପ୍ରଶ୍ନ ପଚାରିବେ, ମୁଁ ଆପଣଙ୍କୁ ଜବାବ ଦେବି। ନିଶ୍ଚିତ ଭାବରେ ଯୋଉ ଗୋଟିଏ ଗଣମାଧ୍ୟମ ଅପପ୍ରଚାର କରିବାରେ ଲାଗିଛି, ସେ ମୁହଁ ମାଡିକି ପଡିବେ, ମାଟି କାମୁଡିକି ପଡିବେ। ତେବେ ଆପଣମାନେ ଶୁଣିଲେ ତ, ପାଟକୁରାରେ ନିର୍ବାଚନ ପ୍ରଚାର କରିବା ସମୟରେ କିଛି ଏପରି ଉତ୍ତର ରଖିଥିଲେ ଅନୁଭବ ମହାନ୍ତି। ତେବେ ଅନୁଭବ, ଗଲା 5 ବର୍ଷ ହବ ରାଜ୍ୟସଭାର ସାଂସଦ ଅଛନ୍ତି, ଆଉ ଓଡ଼ିଶା ପାଇଁକା ବିଭିନ୍ନ ମୁଦ୍ଦା ନେଇକା କ୍ୱେଶ୍ଚିନ୍ ମଧ୍ୟ ପଚାରୁଛନ୍ତି, ଆଉ ତାର ସମାଧାନ କରିବାକୁ ଚେଷ୍ଟା କରୁଛନ୍ତି। ତେବେ ଆଶା ଲାଗୁଛି ଯେମିତି ହେଲେ କେନ୍ଦ୍ରାପଡ଼ାରେ ଜଣାପଡ଼ିବ କିଏ ଜିତିବ, ବିଜେଡି ବିଜେପି କିଏ। ଆପଣ ଯେମିତି ହେଲେ କମେଣ୍ଟ କରନ୍ତୁ ଆପଣଙ୍କୁ କ'ଣ ଲାଗୁଛି, ଆଉ ଭିଡ଼ିଓକୁ ଲାଇକ୍ କରିବାକୁ ଭୁଲନ୍ତୁନି, ସେୟାର କରି ସବସ୍କ୍ରାଇବ୍ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହୁଛି, ବାଏ ବାଏ।